ଆଜ୍ଞା କଲିଙ୍ଗ ଖାଲି ନେଇଥିନୁ ଆମେ, ତାପରେ ବୁର୍ଲା ନେଲୁ, ସୋନପୁର ନେଲୁ। ମୋର ସ୍ୱାମୀ କିଛି ଭଲ ନାଇଁ ହେଲେ ବୋଇଲେ ସେଥିଲାଗି ଆଜ୍ଞାମାନଙ୍କୁ ସହଯୋଗ ମାଗୁଛୁ ଯେ କିଛି କିଛି ସହଯୋଗ କରନ୍ ବୋଲିକରି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ଡାଲଡବା ଗାଁର ବର୍ଲଭ ପ୍ରଧାନଙ୍କ ଦୁଃଖଭରା କାହାଣୀର ଦୃଶ୍ୟ, ଯାହାକି ଅର୍ଥ ଅଭାବରୁ ସେ ଚିକିତ୍ସା କରାଇପାରୁନାହାନ୍ତି ତାଙ୍କର ରୋଗ। ସେପଟେ ନିଜର ବୋଲି ତାଙ୍କର କୌଣସି ପିଲାଛୁଆ ନଥିବା ବେଳେ ବଡ଼ ଦୟନୀୟ ଅବସ୍ଥାରେ ତାଙ୍କର ଜୀବନ ବିତୁଛି। ଏପରିକି ତାଙ୍କର ଜମିବାଡ଼ି ବୋଲି କିଛି ନଥିବାରୁ ଭଙ୍ଗା ଦଦରା ଚାଳ ଛପର ଘରେ ଉଭୟ ଦମ୍ପତି ପଡ଼ି ରହିଛନ୍ତି। ତେବେ ଯାହା ବି ହେଉନା କାହିଁକି ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ହସ ଖୁସିରେ ତାଙ୍କର ଜୀବନ କଟୁଥିଲା। ମାତ୍ର 2 ବର୍ଷ ପୂର୍ବରୁ ବର୍ଲଭ ପ୍ରଧାନଙ୍କ ପାଟିରେ ସାମାନ୍ୟ ଘାଟିଏ ହୋଇଥିଲା, ତେଣୁ ସେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଦେଖାଇଥିଲେ। ପରେ କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସେ କଟକ ବଡ଼ ଡାକ୍ତରଖାନା ଯାଇ ଚିକିତ୍ସା କରାଇବା ପରେ ସାମାନ୍ୟ ଆଶ୍ୱସ୍ତି ପାଇ ଘରକୁ ଫେରିଥିଲେ। ହେଲେ 6 ମାସ ତଳେ ପୁଣି ସେହି ଯନ୍ତ୍ରଣା ହେବାରୁ ସେ ବୁର୍ଲା ମେଡିକାଲ ଯାଇ ଚିକିତ୍ସା କରାଇଥିଲେ ଏବଂ ସେଠାରେ ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ବର୍ଲଭଙ୍କୁ ମୁଖ କର୍କଟ ରୋଗ ହୋଇଥିବା ଜଣାପଡ଼ିଥିଲା। ତେଣୁ ଗୋଟିଏ ପଟେ ପେଟର ଚିନ୍ତା ତ ଅନ୍ୟପଟେ ଚିକିତ୍ସା ଖର୍ଚ୍ଚ, ଯାହାକୁ ନେଇ ଘରେ ଯାହା ବି କିଛି ଥିଲା ତାକୁ ବିକି ଭାଙ୍ଗି ସର୍ବଶାନ୍ତ ହୋଇସାରିଲେଣି। ଅନ୍ୟପଟେ ଦିନକୁ ଦିନ ତାଙ୍କର ଅବସ୍ଥା ଅତି ଗୁରୁତର ହେଉଥିବାରୁ ସେ କିଛି ଖାଇପାରୁନାହାନ୍ତି, ତେଣୁ ପଇସା ଅଭାବରୁ ଚାଉଳକୁ ଚୁନା କରି ସିଝାଇ ସେଥିରେ ଲୁଣ ପକାଇ ସେମାନେ ଖାଉଛନ୍ତି। ତେବେ ଏହି କଥା ଜାଣିବା ପରେ କରୁଣକୁଳିଆ ନାମକ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ହର୍ଲିକ୍ସ କିଣି ଖାଇବାକୁ ଦେଇଛନ୍ତି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି ଯେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏ ସରକାରଙ୍କ ପକ୍ଷରୁ ଅନେକ ସୁବିଧା ସୁଯୋଗ ରହିଛି, କିନ୍ତୁ କୌଣସି ସରକାରୀ ଅଧିକାରୀ ଏମାନଙ୍କର ଏପରି ଅବସ୍ଥାରେ ସାହାଯ୍ୟର ହାତ ମଧ୍ୟ ବଢ଼ାଉନାହାନ୍ତି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ଏମାନଙ୍କର ଏପରି ଅବସ୍ଥାରେ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ସେ ଚାଉଳ ଚୁନା ବାଟିକିରି ପିଉଥିଲେ ଆଜ୍ଞା, ବୋଲେ ଆମେ ସାର୍ ତାଙ୍କୁ ହର୍ଲିକ୍ସ ଆଣିକିରି ଦେଲୁ ସାର୍, ଆଉ ପ୍ରଶାସନିକର ଜିଲ୍ଲାପାଳଠୁ ଧରିକିରି ତଳିଆ ଯେତିକି ଅଛନ୍ ବ୍ଲକ ସ୍ତର ତକ ସମସ୍ତଙ୍କୁ କହିଲୁ ସାର୍, ଆଉ ଏତିକି କହିଲା ପରେ ସାର୍ ସେମାନେ 8 ଦିନ ହେଇଗଲାଣି ଘରେ ସେ ରହିଲେନ ସାର୍, କୌଣସି ପଦକ୍ଷେପ ନାହିଁ ନେବାର ଦେଲି, ଆଉ ସରକାରଙ୍କର ଏତିକି ମାଳମାଳ ଯୋଜନା ଥାଇକିରି ସେ କୌଣସି ପ୍ରକାର ତାଙ୍କ ନେଇ ଇମ୍ପ୍ଲିମେଣ୍ଟ ନାହିଁ ହେଇପାରବାର ଦେଲି ସାର୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।